ଆମେ ଆସି ଆଜି ପହଞ୍ଚିଛନ୍ତି ସାଲ ଗାଁରେ, ସାଲର ପ୍ରାଥମିକ ବିଦ୍ୟାଳୟରେ। ଚନ୍ଦନପୁରରୁ ମାନେ ଚନ୍ଦନପୁରରୁ ମାନେ ସାଲ ପର୍ଯ୍ୟନ୍ତ ଆସୁଛନ୍ତି, ମାନେ ଆସୁଥିବା ଛୁଆମାନେ ବିଭିନ୍ନ ପ୍ରକାର ସମ୍ମୁଖୀନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମ୍ମୁଖୀନ ହେବା ଭିତରେ ରାସ୍ତାର ଯେଉଁ ସମସ୍ୟା ଅଛି, ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି, ଆଉ ସେ ଯେଉଁ ମାନେ ତାଙ୍କର ଯେଉଁ ପିଲାମାନେ ଆସୁଛନ୍ତି, ସେ ପିଲାମାନେ ମାନେ ବିଲ ରାସ୍ତାରେ ଆସୁଛନ୍ତି, ସେ ବିଲ ରାସ୍ତାରେ ମାନେ ମାନେ କାଦୁଅ ଓ ପାଣି ହେଇଥିବାରୁ ବହୁତ ମାନେ ବହୁତ ଛୁଆ ଆସୁଛନ୍ତି, ଆଉ କିଛି ସମୟ ପରେ ସେମାନେ ବାଟରେ ପଡ଼ିଗଲା ପରେ ସେମାନେ ପୁଣି ତାଙ୍କର ଘରକୁ ପୁଣି ରିଟର୍ନ କରିଯାଉଛନ୍ତି। ଏହି ଏହି ସମୟ ଏହି ବିଷୟରେ ଆମେ ତାଙ୍କର ଜଣେ ଛାତ୍ର ଅଛନ୍ତି, ଏହି ଛାତ୍ରଙ୍କ ସହିତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେ ତାଙ୍କର କ'ଣ କହୁଛନ୍ତି। ମୋ ନାଁ ପୁନିଆ ମହାରଣା, ମୁଁ ସାଲ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ଆମ ଗାଁ ନାଁ ଟେକ୍ଚନ୍ଦନପୁର। ଆମ ଗାଁର ରାସ୍ତା ନାହିଁ ସ୍କୁଲକୁ ଆସିବା ପାଇଁ, ଏଇ ମେଘ ହେବା ଫଳରେ ଆମ ଗାଁର ରାସ୍ତାଟି ଧୋଇ ଯାଇଛି। ଆସିଲା ବେଳେ ପିଲାମାନେ ବାଟରେ ପଡ଼ି ଯାଉଛନ୍ତି, ପଡ଼ିଗଲା ଫଳରେ ବହି ବସ୍ତାନି ଡ୍ରେସ୍ ଉଧାଇ ଗଲା ପରେ ସେମାନେ ଆଉ ସ୍କୁଲକୁ ଆସୁନାହାନ୍ତି, ଅଧା ବାଟରୁ ଫେରି ଯାଉଛନ୍ତି। ଫେରିଗଲା ପରେ ଏଇ ସ୍କୁଲକୁ ଆସିବା ବାଟରେ ସାପ ବେଙ୍ଗ ବାହାରୁଛନ୍ତି, ଡର ମାଣ୍ଡୁଛି ଆସିବା ପାଇଁ। ଛୋଟ ପିଲାମାନେ ସେଇ କଥା ଭାବି ଡରିକି ଘରକୁ ପଳାଇ ଯାଉଛନ୍ତି, ବୁଟ୍ ପିନ୍ଧିକି ଆସିପାରୁନା। ସରକାର ଯେଉଁ ବୁଟ୍ ଦେଇଛନ୍ତି, ଡ୍ରେସ୍ ପିନ୍ଧିକି ଆସିଲା ବେଳକୁ ପ୍ୟାଣ୍ଟ, ଆମର ଅଷ୍ଟମ ଶ୍ରେଣୀ କ୍ଲାସ୍ ହେଲାଣି, ଆମେ ଯେଉଁ ଚୁଡ଼ିଦାର ଦେଇଛନ୍ତି ସରକାର ପିନ୍ଧିବା ପାଇଁ, ସେ ପ୍ୟାଣ୍ଟ ସାର୍ଟ ତ ଟେକିକି ଆସୁଛୁ, ଭଲସେ ପିନ୍ଧିକି ଆସିପାରୁନୁ, ଆମେ କ'ଣ କରିବୁ ଆପଣ ଆମକୁ କୁହନ୍ତୁ। ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ସେ କହିବେ, କ'ଣ କହିବେ ଝିଅ। ମୋ ନାଁ କଳ୍ପନା ଦଳେ, ମୁଁ ସାଲ ୟୁଜି ୟୁପି ସ୍କୁଲରେ ପଢ଼େ। ମୁଁ ପୂର୍ଣ୍ଣିମା କଥା ଉପରେ ଏକମତ, ଆମ ଗାଁ ରାସ୍ତା ପୁରା ଧୋଇ ଯାଇଛି, ଆଉ ଆମ ଗାଁକୁ ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରୁନୁ, ଆମେ 2 ବର୍ଷ ହେଲା ଆସିପାରିଲୁନି। ଛୋଟ ଛୁଆ ମେଘର ଆସିପାରୁନାହାନ୍ତି, ଆମେ ବଡ ଛୁଆ ବହୁ କଷ୍ଟରେ ଆସୁଛୁ। ଆଉ ଜଣେ ସହିତ କଥା ହେବା, ତାଙ୍କ ଗାଁର ଜଣେ ମାନେ ଜଣେ ଯେଉଁ ଲୋକ ଅଛନ୍ତି ତାଙ୍କ ସହିତ ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ସ୍କୁଲରେ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ବି ତାଙ୍କ ସହିତ କଥା ହେବା। ଆମ ବିଦ୍ୟାଳୟରୁ ପିଲା ଟେକ୍ଚନ୍ଦ୍ରପୁର 1 କିଲୋମିଟର ରାସ୍ତା, ବର୍ଷା ଦିନେ ବିଶେଷ କରି ରାସ୍ତା ଧୋଇ ଯାଉଥିବାରୁ ପିଲାମାନେ ଆସିବାରେ ବହୁତ ବାଧା ସୃଷ୍ଟି ହେଉଛି, ଆମ ରାସ୍ତା ପୁରା ମରଣଜନ୍ତା ପାଲଟିଛି। ତେଣୁ ଆପଣ ଦୟାକରି ରାସ୍ତାଟି ତିଆରି କଲେ ଆମ ପିଲା ଠିକ୍ ଭାବରେ ବିଦ୍ୟାଳୟକୁ ଆସି ଠିକ୍ ଭାବରେ ଶିକ୍ଷା ଲାଭ କରିପାରିବେ। କ୍ୟାମେରା ପର୍ସନ୍ ମିରିଙ୍କ ସହିତ ମୁନିରଞ୍ଜନ ବେହେରା, ନଜର ଓଡ଼ିଶା।